ଅନୁଗୁଳ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ମାନବାଧିକାର କ୍ଷୁଣ୍ଣ ହେଉଛି। ଯେଉଁଠି ସାଧାରଣ ଲୋକଟିଏ ନିଜର ହକ୍ ପାଇପାରୁନାହିଁ, ସେଠାରେ ବିଶ୍ୱ ମାନବାଧିକାର ସଂଘର କର୍ମକର୍ତ୍ତାମାନେ ପହଞ୍ଚି ସେ ଲୋକ ପାଇଁ କାମ କରିବେ। ଏହି ସୂଚନା ଦେଇଛନ୍ତି ବିଶ୍ୱ ମାନବାଧିକାର ସଂଘର ରାଜ୍ୟ ସଭାପତି। ଆଜି ଅନୁଗୁଳରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ରାଜ୍ୟ ସଭାପତି ଅଭିନ୍ନ ହୋତା ଏହି ସୂଚନା ଦେଇଛନ୍ତି। ଜିଲ୍ଲାରେ ଶିଳ୍ପାୟନ ଓ ପରିବେଶ ପାଇଁ ସାଧାରଣ ଲୋକଟିଏ ନିଜର ହକ୍ ପାଇପାରୁନାହିଁ। ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି କିଭଳି ନିଜର ଅଧିକାରରୁ ବଞ୍ଚିତ ଲୋକଟିକୁ ତାର ଅଧିକାର ଦିଆଯାଇପାରିବ ସେ ନେଇ ସଂଘ କାର୍ଯ୍ୟ କରିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱ ତାପମାନ ବୃଦ୍ଧି ପରିପ୍ରେକ୍ଷୀରେ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇପାରିବ, ଯେଉଁ କାର୍ଯ୍ୟକ୍ରମ ଆମ ସଂଗଠନ ନେଇଛି, ଆମେ ଏଠି ଏନ୍ଭାୟରମେଣ୍ଟରେ କାମ କରିବୁ, ଡିସପ୍ଲେସମେଣ୍ଟ ଫିଲ୍ଡରେ କାମ କରିବୁ, ଅଧିକାର ମହିଳା ଅଧିକାର ବିଷୟରେ କାମ କରିବୁ, ଲୋକାଲ ଏମ୍ପ୍ଲୟମେଣ୍ଟ ୟୁଥ ସେ ବିଷୟରେ କାମ କରିବୁ। ଯେଉଁ ଯେଉଁ ସବୁ ମାନବାଧିକାର ଉଲ୍ଲଙ୍ଘନ ହେଉଛି ବିଭିନ୍ନ କ୍ଷେତ୍ରରେ, ତାକୁ କେମିତି ରିଡ୍ରେସଲ୍ କରାଯିବ ସେ ବିଷୟରେ ଏଠି କାର୍ଯ୍ୟକ୍ରମ। ଯେଉଁ ଅସହାୟ ଲୋକମାନେ ସାହାଯ୍ୟ ପାଉନାହାନ୍ତି, କୌଣସି କହିବାର କଣ୍ଠରୋଧ କରୁଛନ୍ତି, ତାକୁ କେମିତି ସୁବିଧା କରିବୁ, ତାଙ୍କ ସେ କେମିତି ଫ୍ରି ବଞ୍ଚିବେ, ସେମାନଙ୍କୁ ଆମେ ସାହାଯ୍ୟ କରିବୁ, ସାହାଯ୍ୟର କରି ସେମାନଙ୍କୁ ସଫଳତାର ସହ ବାଟ ଦେଖାଇବୁ। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।